ଷ୍ଟେସନରେ ଭିକ ମାଗିବ। ନାଇଁ ବାପା, ମୁଁ ବିଷ ଖାଇ ମରିଯିବି ପଛେ ଭିକ ମାଗିବିନି। ଅକର୍ମକୁ ମୁଁ ପଶି ପାରିବିନି। ବାପା ବାପା ତମକୁ ମୁଣ୍ଡ କଣ ଖରାପ ହେଇଗଲାନି ବାପା? ସିଏ ଅକର୍ମକୁ କହିଲି ଏ ଘର ପଶିବେନି ବୋଲି, ପଶିବେନି। ଆରେ ଜଗନ୍ନାଥ ପରା ତାକୁ 4 ବାହା ଦେଇଛନ୍ତି। ସେ ଯୋଉଠିକି ଯିବ ସେଠି ପଶି ହବ। ଆରେ କାହିଁକି ଆଲୁ ଶୁଣ ବାପା, ମୋ କଥା ଟିକେ ଶୁଣ। ମଣିଷ ପଡ଼ିଆ ମୁଁ ହରେଇ ଦେଇଛି, ହରେଇ ଦେଇଛି ମୁଁ ମଣିଷ ପାପ ପଡ଼ିଆକୁ ମୁଁ ଧିକ୍କାର କରୁଛି। ଦେବକୀ ପାପ ସଂସାର ରଥକୁ ଟାଣିବା ପୂର୍ବରୁ ମୁଁ ହାର ମାନିଗଲି। ଦେବକୀ ମୁଁ ହାର ମାନିଗଲି। ଏ ଦେବକୀ ନନ୍ଦକୁ କହିବେ ସେ ଘରୁ ଚାଲି ଯାଉ। ଯଦି ସେ ଯିବ ତାହେଲେ ମୁଁ ବାପା, ମୋ କଥା ଟିକେ ଶୁଣ ବାପା। ମୁଁ ଭିକ ମାଗି ପାରିବିନି। ମୁଁ ତମ ସହିତ ମେହନତ କରି ବାପା, ମୁଁ ମେହନତ କରିବି। ତୁ ମେହନତ କରିବୁ, ତୁ ମେହନତ କରି ଏ ଘରେ ରହିବୁ। ଆରେ ତୁ ରହ, ମୁଁ ଚାଲି ଯାଉଛି, ମୁଁ ଚାଲି ଯାଉଛି। ବାପା ପଡ଼ିଆ ଉପରେ ଗୋଟେ ଶକ୍ତ ଆଘାତ ଲାଗିବ। ତୋ ପାଖରେ ଆଉ ଦୀପ ପାଖରେ ମୁଁ ଛୋଟ ହେଇଯିବି। ତାହେଲେ ତୁ କଣ କରିବୁ? ହେ ବୋଉ, ମୁଁ ଭିକ ମାଗିବି। ଏ ସୁବି, ବାପା ପର ରାଗିକି ମତେ ମାରୁଛନ୍ତି। ଏ ଅନ୍ଧଟା କିଛି କରିପାରୁନି। ଆଜିଠୁ ଏ ଘରର ବୋଝକୁ ମୋ କାନ୍ଧରେ ବୋହି ସାହୁକାର ଘରକୁ ଯିବି। ବାପାଙ୍କୁ ନେଇ ମୁଁ କାମକୁ ଯିବି। ଆଉ ବାର ଦ୍ୱାର ବୁଲି ମୁଁ ଭିକ ମାଗିବି। ଆଉ ବଡ଼ ପାଟିରେ କହିବି, ଏ ଭାଇମାନେ, ଏ ଅନ୍ଧକୁ ମୁଠେ ଭିକ ଦିଅ। ସକାଳ ହେଲେ ବେଗ ଆଉ ବଢ଼ି ଧରି ଷ୍ଟେସନକୁ ବାହାରିଯିବୁ। ଷ୍ଟେସନ ସାରା ବୁଲି ବୁଲି ଭିକ ମାଗିବୁ। କିଏ ଭିକାରୀ କହି ତୋତେ ଧିକ୍କାର କରିବ ତ, ଆଉ କିଏ ଅନ୍ଧ କହି ମୁହଁ ବୁଲି ଦେଇ ଚାଲିଯିବ। ଷ୍ଟେସନ ସାରା ବୁଲି ବୁଲି ଭିକ ମାଗିବୁ। ଯା ଆଠି ଆରାଇଲୁ କାହିଁ କାସି? ଆରେ ଯା ଷ୍ଟେସନରେ ବୁଲି ବୁଲି ଭିକ ମାଗିବୁ ରେ କାସି। ଆରେ ଚାଲେ ଯା ରେ କାସି, ଚାଲେ ଯା। ଏ ବୋଉ, ମୁଁ ଷ୍ଟେସନକୁ ଭିକ ମାଗିବାକୁ ଯିବି। ଯିବି ସେଇ ବଡ଼ ଦାଣ୍ଡକୁ। ତୁ ଜାଣିଛୁ ବୋଉ,
ଯାହାକୁ ଭିକ ମାଗିଲେ ଫାଳ ପୁରି ଯାଏ, ଯାହା ବଡ଼ ଦାଣ୍ଡରେ ଗଡ଼ି ଗଲେ ଏ ଦେହଟା ପବିତ୍ର ହେଇଯାଏ, ଯାହା ନା ଧରିଲେ ସବୁ ପାପ କ୍ଷୟ ହେଇଯାଏ। ସେହିପରି ବଡ଼ ବନ୍ଧୁ କରୁଣାର ସିନ୍ଧୁ ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ଭିକ ମାଗିବି ଏବଂ ତା ବଡ଼ ଦାଣ୍ଡରେ ଠିଆ ହୋଇ କହିବି, ଗୁହାରି ଶୁଣ ଦୀନବନ୍ଧୁ। ମହାବାହୋ ମହାବାହୋ ହେ ମହାବାହୋ ମୋ ପେଟ ପଡ଼ିଗଲେ ପଡ଼ି ଯାଅ ଟଙ୍କ ତୋରାଣି ଟୋପାଏ ମାଗିବିନି ମୋ ଜୀବନ ଚାଲିଗଲେ ଚାଲି ଯାଅ ସ୍ୱର୍ଗ ଦୁଆରେ ଜାଗାରେ ମାଗିବିନି ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି ମନ ମନ୍ଦିରେ ମୋର ତୁମକୁ ପାରୁଛି ଦେଖି ଯିବା ଦୁଃଖୀ ହବ କାହିଁକି ଯିବା ଦୁଃଖୀ ହବ କାହିଁକି ତୁମେ ଥାଉ କରୁଣା ସିନ୍ଧୁ ଗୁହାରି ଶୁଣ ଦୀନବନ୍ଧୁ ଦୀନବନ୍ଧୁ ଗୁହାରି ଶୁଣ ଦୀନବନ୍ଧୁ ଗୁହାରି ଶୁଣ ଦୀନବନ୍ଧୁ ଦୀନବନ୍ଧୁ ଗୁହାରି ଶୁଣ ଦୀନବନ୍ଧୁ। କାଶୀ ଭାଇ ଆଉଟେ। ହ୍ୟାଲୋ କଥାଟା କଣ ମୁଁ କିଛି ବୁଝିପାରୁନି ମାଉସୀ। କଣ ହେଇଛି ଶିବା? କିଛି କହୁନ କାହିଁ? କଣ ହେଇଛି କୁହ? ଅଜଣା ଗାଡ଼ିରେ ମଉସାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।